ତତେ ଭାସି ହବ। ବାহ ତତେ ତ ବହୁତ ସୁବିଧା ହେଇଗଲା ଆଉ। କଣ ସୁବିଧା? ତୁ ବୁଲି ବୁଲି ବେପାର କରିବୁ। ବେପାର ତୋ କରିବୁ। ସ୍ୱାମୀ ଦେହ ଖରାପ। ଚରିତ୍ର ନା ମାଇକି ନା ଭାବିଲୁ। ଯେମିତି 10 ଲକ୍ଷ ପାଇଁ ଆମ ପାଖକୁ ଯାଇଥିଲୁ ଓହୋ। ସେମିତି କହିବୁ ମତେ ନିଅ 2,60,000 ଟଙ୍କା, ମତେ ନିଅ 1,90,120। ଏ ଛାଡା ବାତିଆ। ମୋ ଭଲ ରୂପଟା ତୁ ଦେଖିଛୁ, ମୋ ବିଶ୍ୱ ରୂପଟା ତୁ ଦେଖିନୁ ରେ ପୁଅ। ତ ଛାତି ଉପରେ ଗୋଡ ପକେଇ ତ କଲିଜାକୁ ଯଦି ଦି ଫାଳ ନ କରିଦେବି ଚିହ୍ନିବୁ ମୁଁ କୋଉ ଟାଇପର ମାଇକିନି। ଦେ ମା ଶକ୍ତି ଦେ ବିପଦରୁ ମୁକ୍ତି ଦେ ମାଲୋ, ତତେ ଦେଖି ମୁଁ ତଳୁ ମୋ ହାତରେ ଯଦି ଗୋଟେ କୋଦାଳ ପଡନ୍ତା ତତେ ଏଇଠି ଗଡ ଗଡ କରିଦିଅନ୍ତି। ତୋ ବୋଉକୁ ପଚାରିଲୁ ତମ ଘରେ ଶାବଳ ନାହିଁ? ଶାବଳ କୋଦାଳ ସବୁ ଅଛି। ହଁ, ପୁରେଇ ଦେଲି। ତୁ ମରିବୁ ତୁ। ମୁଁ ଅନଳ କୁନ୍ଦୁରା ଚୋରନ୍ଦା ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ ଟୋଟାଲି ଆମିଷ ମୋ ଧନ୍ଦା। ତତେ ଭାସି